ରାଜ୍ୟରେ ସକ୍ରିୟ ମାନବ ତସ୍କରୀ, ନାବାଳିକା ନିଖୋଜ ପଛରେ ବଡ଼ ରାକେଟ୍, ସୁନ୍ଦରଗଡ଼ରୁ ଗୁଜରାଟ 5 ଲକ୍ଷରେ ଡିଲ୍ ଫାଇନାଲ୍, ବାପା ମା ଛେଉଣ୍ଡ ନାବାଳିକାଙ୍କୁ ବିକ୍ରି କରିଥିଲେ ଖୋଦ ମହିଳା ସରପଞ୍ଚ। ରାଜ୍ୟରୁ ହଜାର ହଜାର ନିଖୋଜ ନାବାଳିକାଙ୍କ ସନ୍ଧାନରେ ବିଫଳ ପୋଲିସ, ନାବାଳିକା ଚାଲାଣ ରୋକିବାରେ ବିଫଳ ରାଜ୍ୟ ସରକାର। ରାଜ୍ୟରୁ ଜଣେ ପରେ ଜଣେ ନାବାଳିକା ଉଭାନ ଖବରକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ମାମଲା। ନାବାଳିକାଙ୍କୁ ରୋଜଗାରକ୍ଷମ କରିବା ବାହାନାରେ ସୁନ୍ଦରଗଡ଼ ସଦର ବ୍ଲକ ବୀରବିରା ପଞ୍ଚାୟତର ମହିଳା ସରପଞ୍ଚ ଗାଁର ଜଣେ ନାବାଳିକାଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଦେଢ଼ ବର୍ଷ ପୂର୍ବରୁ ପ୍ରଥମେ ଝାରସୁଗୁଡ଼ା ଏବଂ ପରେ ଗୁଜରାଟ ଅହମ୍ମଦାବାଦରେ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ ସରପଞ୍ଚ ଦଲରସା ଗୁଡ଼ିଆ। କୌଶଳ କ୍ରମେ ନାବାଳିକା ଜଣକ ଖସି ଆସି ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ତାଙ୍କୁ ବର୍ତ୍ତମାନ ଆଭାସ ଆଧାର ଗୃହରେ ରଖାଯାଇଛି। ଗିରଫ ଭୟରେ ଅଭିଯୁକ୍ତ ସରପଞ୍ଚ ଫେରାର ହୋଇଯାଇଥିବା ବେଳେ ତଦନ୍ତ ଆଳରେ ମୁହଁ ଖୋଲି ନାହିଁ ଧୁରୁଆଡିହି ପୋଲିସ। ଏପଟେ ସରପଞ୍ଚଙ୍କ ନାମରେ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ପୋଲିସ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କୁ ସହାୟତା କରୁଥିବା ମହିଳା। ବୋଲେ ଝିଅଟା ଆସିକିନା ମୋର ଘରେ କହିଲା ଯେ ଦିଦି ମୋତେ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍। ବୋଲେ ସେମାନେ ମୋତେ ଆଣିଦେଲେ ଯେ ମୋତେ ଏମାନେ ନେଇନି ଛାଡ଼ବାର ଆଉ ତାଲା ଦେଇକିନା ରଖୁଛନ୍ ସବୁବେଳେ ଆଉ ମୋତେ ଟର୍ଚର କରୁଛନ୍, ମୋତେ ତାଙ୍କର ହଜବେଣ୍ଡ ସାଙ୍ଗରେ ଯୋଡ଼ୁଛନ୍। ଏସ୍ପି ଡିଏସ୍ପି ସମସ୍ତେ ଏଡିସନାଲ ଏସ୍ପି ଏମାନେ ସମସ୍ତେ ସେ କଥାକେ ଜାଣିପାରିଲେ ଆଉ ତାପରେ ତାକେ ଧରୁଆଡ଼ିକେ ସେମାନେ କଥା ଲାଗିକିନା ପଠାଲେ ସେ ଝିଅକେ। ଧୁରୁଆଡିହି ଥାନା ବୀରବରା ଗ୍ରାମର ବାପା ମା ଛେଉଣ୍ଡ ନାବାଳିକାଙ୍କୁ ସିଲେଇ କାମ ଶିଖାଇବା ବାହାନରେ ବିକ୍ରି କରିଦେଇଥିଲେ ସ୍ଥାନୀୟ ସରପଞ୍ଚ। ନାବାଳିକାଙ୍କୁ ବନ୍ଦୀ କରି ରଖିଥିବା ଗୁଜରାଟର ଏକ ଦମ୍ପତିଙ୍କ ସହ ମହିଳା ସରପଞ୍ଚଙ୍କ ନାମରେ ମାମଲା ରୁଜୁ ହୋଇଛି। ଘଟଣାକୁ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଧାୟିକା କୁସୁମ ଟେଟେ। ବାରମ୍ବାର ସରକାରଙ୍କୁ ତାଗିଦ କଲା ପରେ ବି ସରକାର ତାକୁ ମାନୁନାହିଁ, ଆମେ ଦୁଃଖିତ ଅଛୁ। ବିଧାନସଭାରେ ମଧ୍ୟ ବିରୋଧୀ ହିସାବରେ ଆମେ ବାରମ୍ବାର ଏଇ କଥାକୁ ଉଠାଇଛୁ। ତ ଦୁଃଖର ବିଷୟ ଏଠି ଏବେ ଯେଉଁ ଘଟଣା ହୋଇଛି ସେଇ ମୋର ସୁନ୍ଦରଗଡ଼ ସଦର ନିର୍ବାଚନ ଅଞ୍ଚଳରେ ହିଁ ପ୍ରଶାସକ ଏହାକୁ ଦେଖିବା କଥା ଆଉ ଏଇ ସବୁକୁ ରୋକିବା କଥା। ରାଜ୍ୟରୁ ନାବାଳିକା ଉପାନ ଏବଂ ବିକ୍ରିକୁ ନେଇ ପୂର୍ବରୁ ମଧ୍ୟ ଏକାଧିକ ମାମଲା ସାମ୍ନାକୁ ଆସିଛି। ଚାଲାଣ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ ବଢ଼ୁଥିଲେ ବି ରାଧା ପରି ବିହୁ ଭଳି ନିଖୋଜ ନାବାଳିକାଙ୍କ ସନ୍ଧାନ କରିବାରେ ବିଫଳ ହୋଇଛି ପୋଲିସ। ଏପଟେ ଏନ୍ସିଆର୍ବି ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତାକୁ ପଦାରେ ପକାଇଛି। ରିପୋର୍ଟ ଅନୁସାରେ ଗତ 6 ବର୍ଷ ମଧ୍ୟରେ ରାଜ୍ୟରୁ 16,654 ଜଣ ଶିଶୁ ନିଖୋଜ ହୋଇଛନ୍ତି। ଗତ 2020ରେ ରାଜ୍ୟରୁ 2,899 ଏବଂ 2021ରେ 477 ବାଳକ ଏବଂ 3,656 ଜଣ ନାବାଳିକା ନିଖୋଜ ହୋଇଛନ୍ତି। ଏନ୍ସିଆର୍ବି ରିପୋର୍ଟ ଅନୁସାରେ ପ୍ରତିଦିନ ରାଜ୍ୟରୁ 11 ଜଣ ଶିଶୁ ନିଖୋଜ ହେଉଛନ୍ତି। ନିଖୋଜଙ୍କ ମଧ୍ୟରେ ଅଧିକାଂଶ ନାବାଳିକା ଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ ସନ୍ଧାନ ଏବଂ ଉଦ୍ଧାର କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।